ହ୍ୟାଲୋ, ହାଏ, ନମସ୍କାର। Welcome to a new vlog. ଆଜି ଚାଲନ୍ତୁ ଜାଣିବା ଅଳ୍ପ ସମୟରେ କେମିତି ଦହି ବାଇଗଣ ତିଆରି ହୋଇପାରିବ। ମୁଁ କ'ଣ କ'ଣ ନେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଫାଷ୍ଟ କଟା ହୋଇଥିବା ବାଇଗଣକୁ ଧୋଇ ହଳଦୀ ଲୁଣ ଦେଇ ଗୋଳେଇ ନେବା। ଦହିକୁ ଲୁଣ ପକାଇ ଫେଣ୍ଟି ନେବା। ତାପରେ ଅଳ୍ପ କିଛି ପାଣି ଆଡ଼୍ କରିବା ଦହିରେ। ଏବେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଲୋ ଫ୍ଲେମ୍ କରି ସେଥିରେ କଡ଼େଇ ବସାଇବା। ଏବେ ଆବଶ୍ୟକ ଅନୁସାରେ ତେଲ ଦେବା। ଆପଣ ଏଥିରେ ସୋରିଷ ତେଲ କି ରିଫାଇନ୍ ତେଲ ଯାହା ବି ୟୁଜ୍ କରିପାରିବେ। ତେଲ ଗରମ ହୋଇଗଲା ପରେ କଟା ହୋଇଥିବା ବାଇଗଣ ସେଥିରେ ଛାଡ଼ିବେ। ଗୋଟି ଗୋଟି କରି ଛାଡ଼ିବେ, ନହେଲେ ସେ ଲାଗିଯିବ। ଏବେ ବାଇଗଣକୁ କିଛି ସମୟ ହେବା ପାଇଁ ଛାଡ଼ିଦେବେ, 3-4 ମିନିଟ୍। ବାଇଗଣର କଲର୍ ଏମିତି ବ୍ରାଉନ୍ ହେଇଗଲା ପରେ ତାକୁ ଓଲଟାଇ ଦେବେ। ଓଲଟାଇବା ପରେ ତାକୁ ମଧ୍ୟ ଭାଜିବା ପାଇଁ 3-4 ମିନିଟ୍ ଦେବେ। ଏବେ ଆପଣ ଦେଖିପାରୁଥିବେ, ଆମର ବାଇଗଣ ହେଇଯାଇଛି। ତ ପ୍ରଥମରୁ ଗୋଳେଇକି ରଖିଥିବା ଦହିରେ ସେ ବାଇଗଣକୁ ଗରମ ଗରମ ପକାଇଦେବା। ବଳିଥିବା ତେଲରେ ଜିରା ଆଉ ସୋରିଷକୁ ଫୁଟେଇ ନେବା। ଯଦି ଆପଣଙ୍କ ତେଲ ବଳି ନାହିଁ, ଆପଣ ଫୁଟଣ ଫୁଟେଇଲା ଭଳିଆ ଯେତିକି ତେଲ ଆବଶ୍ୟକ ସେତିକି ନେବେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବେ। କଞ୍ଚା ଲଙ୍କା ବି ଆଡ଼୍ କରିଦେବେ। କଞ୍ଚା ଲଙ୍କା ଜଷ୍ଟ ଟିକେ ହେଇଗଲା ପରେ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ଏ ଫୁଟଣ ବେଶୀ ସମୟ ଫୁଟେଇବେନି, 1ରୁ 2 ମିନିଟ୍ ଲାଗିବ ଫୁଟେଇବା ପାଇଁ। ଏଇ ଫୁଟଣକୁ ଆଗରେ ରଖିଥିବା ଦହି ବାଇଗଣରେ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ହେଇଗଲା ଆମର ଦହି ବାଇଗଣ 10 ମିନିଟ୍ରେ। ତ ଆପଣମାନେ ଦେଖିପାରୁଥିବେ, ତା'ର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଏହାକୁ ବନାଇବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ଆଉ ଏମିତି ସର୍ଟ ଟ୍ରିକ୍ରେ ଭଲ ଭଲ ରେସିପି ବନାଇବା ପାଇଁ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।